ମାତର ଭୋଟ ଲଡ଼ା ଆମକୁ ସରକାର ଦେଖି ପାରିଲା ନାହିଁ ଆଦିବାସୀ ହରିଜନକୁ ସୁକିଆ ଗୁଡ଼ାର ଲୋକକୁ। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଆମ ଗାଁ ଆମ ଯୋଜନାର ଯୋଜନା କରିଛନ୍ତି ଏବଂ ଏସବୁ ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ଯେଉଁ ରହିଛି ଜୟପୁରର ଟାଙ୍କୁଆ ପଞ୍ଚାୟତର ଯେଉଁ ସୁଖିଆଗୁଡ଼ା ଗ୍ରାମ ରହିଛି ସେ ଗ୍ରାମର ଲୋକମାନେ ଦୀର୍ଘ ଦିନ ହେଲା ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇକି ସେମାନେ ଆଜି ଜୟପୁର ବ୍ଲକ ଅଫିସକୁ ଘେରାଉ କରିଛନ୍ତି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଥିବେ ଏଠି ବର୍ତ୍ତମାନ ସେ ଗାଁ ଲୋକମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବା କି କେତେ ଦିନ ହେଲା ଏସବୁ ସରକାରୀ ଯୋଜନାରୁ ସେମାନେ ଆଜି ବି ବଞ୍ଚିତ ହୋଇକି ରହିଛନ୍ତି। ମା କ'ଣ କହିବେ ଆପଣ, କେତେ ବର୍ଷ ହେଲା ଏ ଆବାସ ଯୋଜନା ପାଇଁ ଦାବି କରି ଆସୁଛନ୍ତି? 5 ବର୍ଷ ହେଲାଣି ଆମେ ଦାବି କରୁଛୁ। 2017ରେ ଆମକୁ ଲିଷ୍ଟଟା ଦେଲେ, ଆମ ପାଇଁ ଘର ଲିଷ୍ଟ ଯାକ ଦେଲେ, ହେଲେ ଆଜି ଯାଏଁ ଆମକୁ ସେ ଲିଷ୍ଟର କିଛି ବି ପ୍ରଶ୍ନର ଉତ୍ତର ମିଳିନି। ହେଲେ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଆମ ପାଇଁ ଆବାସ ଯୋଜନାର ନିହାତି ଯୋଗାଯୋଗ କରନ୍ତୁ। ନିହାତି ଭାବରେ ଦେଖନ୍ତୁ ଭଉଣୀ, ଆଉ ଗୋଟେ କଥା କହିବା, ଯଦି ଆପଣ କେତେ ବର୍ଷ ହେଲା ଏମିତି ଆବାସ ପାଇଁ ଦାବି କରି ଆସୁଛନ୍ତି, ଆଉ କ'ଣ କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ଗାଁରେ? 2017ରେ ଲିଷ୍ଟ ଦେଇଥିଲେ ଟିକେ ଲାଗା ଛେଡ଼ା କି ନାହିଁ ନେଇଥିଲାକୁ କିଛି ତାର ପ୍ରଶ୍ନର ଉତ୍ତର ମଧ୍ୟ ଆସିନି। ତାପରେ ପାହାଡ଼ ତଳେ ଆମ ଘର ଅଛି, ଯେତେ ବର୍ଷା ଦିନରେ ପାହାଡ଼ର ବର୍ଷା ହେଲେ ପାହାଡ଼ ସବୁ ପାଣି କି ନାହିଁ ଆମ ଘରମାନଙ୍କ ପଶୁଛି। ଆରେ କେତେ ଜଣ 5 ଘର ନା 6 ଜଣ ଘର ଭାଙ୍ଗିଗଲା, ଭାଙ୍ଗିଗଲାକୁ ଆମେ ତହସିଲରେ ଯାଇଥିଲୁ। ତହସିଲରେ ଯାଇକିନା ଫଟୋ ଇଏ ଆଣିକି ଆଣ ବୋଲି କହିଲେ, ଫଟୋ କାଢ଼ି ନେଲୁ। ତାପରେ ଜରି ଗୁଟଲା ଦିଆ ହେଲା, ଆରେ ଗୋଟେ 6 ମାସ ଗଲା ପରେ ତୁମର ଘର ଆସିବ, ତୁମକୁ ପଇସା ଏବେ କିଲା ବୋଲି କହିଲେ। ସେଇଟା ମଧ୍ୟ ହେଲାଣି ଗୋଟେ 3 ବର୍ଷ ଚାଲୁଛି ଏବେ, ସେଇଟା ମଧ୍ୟ କିଛି ସୁବିଧା। ସେଇ ଗାଁର ଲୋକମାନେ ଯେତେବେଳେ ବର୍ଷା ପାଣିରେ ଉବଡ଼ୁବ ଅବସ୍ଥାରେ ରହିଲେ, ଘରେ ଛାତ କଣା ହେଇ ପାଣି ଗଳିଲା, ସେ ସମୟରେ ପ୍ରଶାସନ ବିଭାଗରୁ କେବଳ ଜରି ପାଲ ଟିକେ ମନ ବୁଝାଣିଆ ସେମାନଙ୍କୁ ଦେଇକି ସାନ୍ତ୍ୱନା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଘର ଆବାସଟିଏ ମଧ୍ୟ ମିଳିନି। ତ ନିହାତି ଭାବରେ ଆଉ ଜଣେ ମାଆ ଅଛନ୍ତି ଆମ ପାଖରେ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ମା କ'ଣ କହିବେ, ଆପଣଙ୍କ ଗାଁରେ ପ୍ରକୃତରେ ଘର ମିଳିନାହିଁ ନା ଆହୁରି କ'ଣ କ'ଣ ଅସୁବିଧା? ନାହିଁ, କିଛି ନାହିଁ, ଆମର ଗାଁରେ ଘର ମିଳିନାହିଁ ସୁକିଆଗୁଡ଼ାରେ, କିଛି ନାହିଁ। ଆମେ ଆଦିବାସୀ ବେଶୀ ହଇରାଣ ହେଲୁନି, ଆମେ ଘର ଦିଅ ରଡ଼ ଦିଅ ପଠା ଦିଅ ବୋଲି କହି କହି ଥାକି ଗଲୁନି। ମାତ୍ର ଭୋଟ ଲଡ଼ା ଆମକୁ ସରକାର ଦେଖି ପାରିଲା ନାହିଁ ଆଦିବାସୀ ହରିଜନକୁ ସୁକିଆ ଗୁଡ଼ାର ଲୋକକୁ। ନିହାତି ଭାବରେ ସରକାରଙ୍କୁ କେବଳ ନିର୍ବାଚନ ସମୟରେ ସେଇ ଗାଁର ଦୃଶ୍ୟ ମନେ ପଡ଼ିଥାଏ, ଅନ୍ୟାନ୍ୟ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ସେ ଗାଁ ଲୋକକୁ ବୁଝିଯାଆନ୍ତି। କାହିଁକି ସେମାନେ ସେ ଗାଁ ଲୋକକୁ ଭୁଲି ଯାଆନ୍ତି ସେ ଉପରେ ପଚାରିବା। ଭାଇ କ'ଣ କହିବେ, କାହିଁକି ସରକାରଙ୍କର ଆପଣଙ୍କ ଗାଁ ଉପରେ ନଜର ନାହିଁ? କାହିଁକି ବିଭାଗୀୟ ଅଧିକାରୀ 4 ବର୍ଷ ହେଲା ଆପଣଙ୍କ ଗାଁକୁ ଆବାସଟିଏ ଦେଇପାରିଲେନି, ନା ଜାଣିଶୁଣି ନ ଦେବା ପାଇଁ ଏସବୁ ବାହାନା ରହିଛି? ଦେଖନ୍ତୁ, ଗୋଟେ ଗାଁରେ କୌଣସି ବି ଜିନିଷ ଆଭେଲେବଲ୍ ନାହିଁ, ତା'ର ମିନିଂ ହେଉଛି ଉଦ୍ଦେଶ୍ୟମୂଳକ ଭାବରେ ଏଇଟା କରାହେଉଛି, ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ କରାହେଉଛି। ଯଦି ସେମାନଙ୍କର ଇଣ୍ଟେନସନ୍ ଯଦି ସେମିତି କିଛି ଉଦ୍ଦେଶ୍ୟମୂଳକ ନଥାନ୍ତା, ତ ଗାଁରେ ଏଟଲିଷ୍ଟ କିଛି ରାସ୍ତା ହେଇପାରିଥାନ୍ତା, କିଛି ଡ୍ରେନ୍ ହେଇପାରିଥାନ୍ତା, କିଛି ଲୋକ ପାଇପାରିଥାନ୍ତେ। ଟୋଟାଲ୍ ଗୋଟେ ଗାଁରୁ ଯେଉଁ 70ରୁ 80 ଲୋକ ରହୁଛି, 80 ପରିବାର ଅଛନ୍ତି, ଗୋଟିଏ ବି ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଏ। କେତେ ବାଟ ଦୂରରେ ରହିଛି ଜୟପୁର ସହରରୁ? ଜୟପୁର ସହରକୁ ଲାଗିକି ରହିଛି, ଜୟପୁର ସହରଠୁ 100 ମିଟର ବି ଡିଷ୍ଟାନ୍ସ ନାହିଁ। ଜୟପୁର ସହରର ବର୍ଡ଼ର ହେଉଛି ସୁକିଆଗୁଡ଼ା ଗାଁ। ସହରର ଉନ୍ନତିରେ ସହରରେ 2 ଲକ୍ଷ ଲେଖା ମିଳୁଛି ଆବାସ ଯୋଜନାରେ ଘର, ସହରରେ ରାସ୍ତା ରହୁଛି, ଡ୍ରେନ୍ ରହିଛି, ସବୁ କିଛି ସୁବିଧା ରହିଛି, କିନ୍ତୁ ତା'ଠାରୁ 100 ମିଟର ଦୂରରେ ରହିଛି ସୁକିଆଗୁଡ଼ା। ସେଠି ନା ରାସ୍ତା ଗୋଟେ ଅଛି, ନା ଡ୍ରେନ୍ ଅଛି, ନା ଶୌଚାଳୟଟିଏ ଅଛି, ନା ପିଇବା ପାଣିର ସୁବିଧା ଅଛି, ନା କୌଣସି ଲୋକଙ୍କୁ ଘର ମିଳିଛି। ଘର ନ ମିଳିବାରେ 70ରୁ 80 ଲୋକ ପରିବାର ରହୁଛନ୍ତି, ଗୋଟିଏ ବି ପରିବାରକୁ ସେମାନେ ଆବାସ ଯୋଜନାରେ ସାମିଲ କରୁନାହାନ୍ତି। 2011 ମସିହାରେ ସେମାନେ ଆପ୍ଲାଏ କରିଥିଲେ, ତାଙ୍କୁ ମିଳିଲା ନାହିଁ, କିନ୍ତୁ ତାପରେ 2017ରେ ପୁଣି ଥରେ ଆପ୍ଲାଏ କଲେ, ସେମାନଙ୍କୁ ମିଳିଲା ନାହିଁ। ତ ଗୋଟିଏ ବି ଲୋକଙ୍କୁ ଯେହେତୁ ମିଳୁନାହିଁ, ଏଥିରୁ ଜଣାପଡ଼ୁଛି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ଜାଣିଶୁଣି ଅବହେଳା କରାଯାଉଛି। ଦେଖନ୍ତୁ, ସେ ଯେଉଁ ସୁଖିଆଗୁଡ଼ର ଯେଉଁ ଗ୍ରାମବାସୀ ଆଜି ଆସି ବ୍ଲକ ଘେରାଉ କରିଥିଲେ, ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ବାସ୍ତବ ସମସ୍ୟା କ'ଣ ହେଇଛି ତାହା ମଧ୍ୟ ଆମେ ପରିଖିଥିଲେ। ତ ଏଠି ସିଧାସଳଖ ଆମେ ଗୋଟେ କଥା କହିପାରିବା କି 2011ରୁ ବାରମ୍ବାର ଆବାସ ଯୋଜନାଟିଏ ପାଇଁ ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ନା ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁଛି ସେ ଗାଁ ଉପରେ, ନା ସରକାରଙ୍କ ନଜର ପଡ଼ୁଛି। ତ ଆମେ ଏଠି ଗୋଟିଏ କଥା କହିପାରିବା କି ରାଜନୈତିକ ଦଳ, ରାଜନୈତିକ ନେତାଙ୍କ ଚାପରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଆଉ ରାଜ୍ୟ ସରକାରଙ୍କର ଦୃଷ୍ଟି ନ ଦେବା, ଏହା ସବୁ ଭିତରେ କିଛି ନା କିଛି ସାମଞ୍ଜସ୍ୟ ନିହାତି ଭାବରେ ଦେଖିବାକୁ ମିଳୁଛି। ଯାହା ଲାଗି ଆଜି ବି ଜୟପୁର ସହରରୁ ମାତ୍ର 100ରୁ 200 ମିଟର ଦୂରରେ ରହିଥିବା ଗାଁକୁ ମଧ୍ୟ ମୌଳିକ ସୁବିଧା ମିଳିପାରୁନି। ଦେଖାଯାଉ ଆଗାମୀ ଦିନରେ କେବେ ଗାଁ ଗ୍ରାମବାସୀଙ୍କର ଲୋକଙ୍କୁ ମୌଳିକ ସୁବିଧା ଦିଆଯିବ, ଆଉ କେବେ ସରକାରଙ୍କ ଚେତା ପଶିବ। ଜୟପୁରର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।